ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭୟଙ୍କର ଭୂସ୍ଖଳନ, ମାଟି ଅତଡ଼ା ତଳେ ଫସି ରହିଛନ୍ତି 40 ଅଧିକ ଲୋକ। ଆଜି ହିମାଚଳ ପ୍ରଦେଶ କିନ୍ନୌରରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏହି ଭୟଙ୍କର ଭୂସ୍ଖଳନରେ ପ୍ରାୟ 40 ଜଣ ଲୋକ ମାଟି ଅତଡ଼ା ତଳେ ଫସି ରହିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଯାତ୍ରୀବାହୀ ବସ୍ ଓ ଏକାଧିକ ଗାଡ଼ି ମାଟି ଅତଡ଼ା ତଳେ ଫସି ରହିଥିବା ଜଣାପଡ଼ିଛି। ଡେପୁଟି କମିଶନର ସାଦିକ ହୁସେନ ଏ ବାବଦରେ ସୂଚନା ଦେଇଛନ୍ତି। ବିଧାନସଭା ଅଧିବେଶନରେ ହିମାଚଳ ପ୍ରଦେଶର ସିଏମ୍ ଜୟରାମ ଠାକୁର ମଧ୍ୟ ଏହି ଘଟଣାକୁ ନିଶ୍ଚିତ କରିଛନ୍ତି। ଏକ ମାସ ତଳେ କିନ୍ନୌର ଏହା ହେଉଛି ଦ୍ୱିତୀୟ ଭୂସ୍ଖଳନ। ତେବେ ଏପର୍ଯ୍ୟନ୍ତ କେବଳ ଘଟଣା ସମ୍ପର୍କରେ ସୂଚନା ମିଳିଥିବା ସେ କହିଛନ୍ତି। ବସ୍ ବ୍ୟତୀତ ଅନ୍ୟ କେତେକ ଗାଡ଼ି ମଧ୍ୟ ପୋତି ହୋଇଯାଇଛି। ଘଟଣାସ୍ଥଳରେ NDRTF ଦଳ ପଠାଯାଇଛି। ଏହା ବ୍ୟତୀତ ସ୍ଥାନୀୟ ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନିଶ୍ଚିତ ଭାବରେ ଭୟଙ୍କର ଭୂସ୍ଖଳନ ଆମେ କହିପାରିବା। ମାଟି ଅତଡ଼ା ତଳେ ଫସିଛି ବର୍ତ୍ତମାନ ବସ୍, କାର୍, ଅଲଗା ମଟର ଗାଡ଼ି ମଧ୍ୟ। ତ ବସ୍ରେ ବର୍ତ୍ତମାନ 40 ଜଣ ଯାତ୍ରୀକୁ ନେଇକି ବସ୍ ଯାଉଥିଲା, ତ 40 ଜଣ ଯାକ ଅତଡ଼ା ଭିତରେ ଫସି ରହିଛନ୍ତି। ନିଶ୍ଚିତ ଭାବରେ ଭୟଙ୍କର ଭୂସ୍ଖଳନ ଆମେ କହିପାରିବା। କ'ଣ କାରଣ ପୂର୍ବରୁ ଆପଣ ଜାଣିଥିବେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଭୂସ୍ଖଳନ ହୋଇଥିଲା ତ ବହୁତ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା। ବର୍ତ୍ତମାନ ଆମେ 40 ଜଣଙ୍କର କହିବା, ବର୍ତ୍ତମାନ 40 ଜଣଙ୍କ ଜୀବନ ମାଟି ଅତଡ଼ା ତଳେ। ନିଶ୍ଚିତ ଭାବରେ NDRTF ଯାଇକି ସେମାନଙ୍କ ଦଳ ପଠାଯାଇଛି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତ ଆରି ଭିତରେ କେତେ କ'ଣ ଖବର ଆସିଲେ ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ରହୁଛି, ନମସ୍କାର।